ମାଡାମ ସିଡିପିଓଙ୍କୁ ଦୁଇ ବର୍ଷ କାରାଦଣ୍ଡାଦେଶ। କୋଟପାଡ଼ ସିଡିପିଓ ସ୍ୱର୍ଣ୍ଣବା ଦାସଙ୍କୁ ଅଙ୍ଗନବାଡ଼ି ନିଯୁକ୍ତିରେ ଲାଞ୍ଚ ନେବା ଅଭିଯୋଗରେ ଦୁଇ ବର୍ଷ କାରାଦଣ୍ଡାଦେଶ ଓ 5000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 2019 ମସିହାରେ ସ୍ୱର୍ଣ୍ଣବା ଦାସ ଲମତାପୁଟରେ ସିଡିପିଓ ଭାବେ କାର୍ଯ୍ୟରତ ଥିବାବେଳେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ 10000 ଟଙ୍କା ଲାଞ୍ଚ ନେଉଥିବା କାରବାର ମାମଲା ରହିଥିଲା। ଏହି ଘଟଣାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜଜ୍ ରାକେଶ କୁମାର ଏକା ସିଡିପିଓ ସ୍ୱର୍ଣ୍ଣବା ଦାସଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ପରେ ସିଡିପିଓ ସ୍ୱର୍ଣ୍ଣବା ଦାସଙ୍କୁ ତୁରନ୍ତ ଚାକିରିରୁ ବାଦ୍ ଦେବା ପାଇଁ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଆଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ଆଗରୁ ସ୍ୱର୍ଣ୍ଣବା ଦାସ କୋଟପାଡ଼ ସିଡିପିଓ ଭାବେ କାର୍ଯ୍ୟରତ ଥିବାବେଳେ ସରକାରୀ ବଦଳି ଆଦେଶକୁ ଅମାନ୍ୟ କରିବା ସହ ନୂତନ ସିଡିପିଓ ସୁନିତା ଦେବୀ ତ୍ରିପାଠୀଙ୍କୁ ସ୍ଥାନ ନଦେବା ଏବଂ କାର୍ଯ୍ୟରତ ସାମ୍ବାଦିକ ଏବଂ ଆଇସିଡିଏସ୍ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଥିଲେ ସ୍ୱର୍ଣ୍ଣବା ଦାସ। କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।